ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ରୀତିନୀତି ଭରା ଏକ ପର୍ବ ବିଷୟରେ ବା ଓଷା ବିଷୟରେ ଆପଣଙ୍କୁ ଓଡ଼ିଆ ମାଧ୍ୟମରେ କିଛି କ୍ଲିପ୍ ଦେଖାଇବାକୁ ଯାଉଛି। ଏହି ଓଷାକୁ ସାଧାରଣତଃ ବାଟ ଓଷା ବା ଦାଣ୍ଡ ପହଁରା ଓଷା ବୋଲି କହିଥାନ୍ତି। ଏହି ଓଷାକୁ ମାଆ ମାନେ ଦିନମାନ ଉପାସ କରି ନିଜ ପିଲାମାନଙ୍କ ଦୀର୍ଘାୟୁ ନିମନ୍ତେ ଯମରାଜଙ୍କ ନିକଟରେ ପ୍ରାର୍ଥନା କରି ଏହି ଓଷାଟି କରିଥାନ୍ତି। ଏହି ଓଷାରେ ସାଧାରଣତଃ ମଣ୍ଡା କିମ୍ବା ଯିଏ ଯାହା ପାରିଲା ଆଣିକି ଭୋଗ ଦେଇ ତାପରେ ଓଷାର ବିଧି ଏହିପରି ଭାବେ କରି ପୂଜାଟିକୁ ସମାପନ କରିଥାନ୍ତି। ସର୍ବଶେଷରେ ମୁଖ୍ୟ ଆକର୍ଷଣ ଜିନିଷ ହେଲା ଏହି ଓଷା ସରିବା ପରେ ମାଆ ମାନେ ସେଇ ଯମରାଜଙ୍କ ନିକଟରେ ଦାଣ୍ଡ ପହଁରା କାର୍ଯ୍ୟଟି କରିଥାନ୍ତି।